ଆରମ୍ଭ ହେବାକୁ ଲାଗିଲାଣି ଆଉ ଗାଁରେ ସମସ୍ତେ ପ୍ରାୟ ଚାଷ କାମ ଷ୍ଟାର୍ଟ କରିଦେଲେଣି। ସେଇ ଗାଁରେ ମିକି ଚଢ଼େଇ ତା ମା ସହିତ କଥା ହେଉଥିଲା। ଆଲୋ ମା ମିକି, ଆଜି ତୁ ଚାଷ ଦେଖିବାକୁ ଏକା ଯିବୁ? ତୋ ସାଙ୍ଗକୁ ଡକେଇକି ତା ସାଙ୍ଗରେ ଯା। ମିକି, ମିକି, ଆରେ ମୁଁ ଆସିଲିଣି କେତେବେଳୁ, ତୁ କୁଆଡ଼େ ଅଛୁ? ଚାଲ ଚାଲ, ବେଗି ଚାଲ, ମୋର ପୁଣି ସେପଟେ ଦୋକାନ ଆରମ୍ଭ ହେଇଯିବ ନା। ମିକି ଆଉ ତା ସାଙ୍ଗ ଦୁହେଁ ମିଶିକି ଗଲେ ତାଙ୍କର ଚାଷ ଜମି ଦେଖିବାକୁ, ମାନେ ମକା ଚାଷ ଦେଖିବାକୁ। ବାଟରେ ପଡ଼ିଲା ମନ୍ଦିର। ତୁ ଜାଣିଛୁ ସାଙ୍ଗ, ମୁଁ ଯେତେବେଳେ ବି ଯାଏ ଏଇଠି ମାଙ୍କ ଦର୍ଶନ କରିକି ଯାଏ, ସବୁ କାମ ଶୁଭ ହୁଏ। ଆଜି ତୁ ବି ଅଛୁ, ତୁ ବି ଦର୍ଶନ କରିଦବୁ। ହଉ ହଉ, ଚାଲ। ଆଲୋ ନାଗର, ସବୁ କାମ ଠିକ ଠାକରେ ହଉଛି ତ? ପାଣି ଠିକ ଟାଇମରେ ଦଉଛୁ ତ? ହଁ, ମୁଁ ଦିନ ରାତି ଏଇଠି ଜଗୁଛି, ତମେ ବ୍ୟସ୍ତ ହୁଅନି। ମୁଁ ପାଣି ବି ଦଉଛି, ଚାଷ କାମ ସବୁ ଦେଖୁଛି। ଆର ପାଳିରେ ଆମର ମକା ଗୁଡ଼ିକ ରେଡି ହେଇଗଲାଣି। ଆରେ ଆରେ, ମକା ଗୁଡ଼ିକ ଦେଖିକି ତ ଲୋଭ ଆସିଗଲାଣି। ଗୋଟେ ଖାଇଦେବି କି? ବହୁତ ବଢ଼ିଆ ହେଇଛି। ଆରେ, ଆଜି ତ ବହୁତ ମକା ବାହାରିବ। ଗୋଟେ କାମ କରିବି, ସବୁ ମକା ଆଜି ତୋଳିବି, ମୁଁ ଆଜି ବସରେ ସହରକୁ ପଠେଇଦେବି। ଆଜି ବଢ଼ିଆ ବିକ୍ରି ହବ। ଆଲୋ ସାଙ୍ଗ, ତୁ କୁଆଡ଼େ ଗଲୁ? ଆସୁନୁ, ଏଇଠି ଦେଖିବୁ ମକା ଆସେ। ସାଙ୍ଗ, ଆଉ ଏତେ ସବୁ ମକା ମୁଁ ଘରକୁ କେତେ ନେବି? ତମ ଭରସାରେ ଆଜି ଦୋକାନରେ ସବୁ ରଖିକି ଦେଇକି ଯାଇଛି। କାଲିକି ବସ୍ ଆସିଲେ ସକାଳୁ ଏଇଠି ଲୋଡ୍ କରିକି ଦେଇଦେବି, ହଉ? ପରଦିନ ମିକି ଚଢ଼େଇ ସକାଳୁ ଆସି ଦେଖିଲା ତ ସେଇଠି ମକା ଗୁଡ଼ିକ ନାହିଁ କି ତା ସାଙ୍ଗ ବି ନାହିଁ। ତ ଏହା ସବୁ ଦେଖିକି କ'ଣ କରିବି ବ୍ୟସ୍ତତା ବହୁଳରେ ସେ କାନ୍ଦିକି ବୋବେଇଲା ଆଉ ସିଧା ଯାଇ ପହଞ୍ଚିଲା ସେ ମନ୍ଦିର ପାଖରେ। ଭଗବାନଙ୍କୁ ପ୍ରାର୍ଥନା କଲା, ମୋର ସବୁତକ ମକା ମତେ ମିଳିଯାଉ। ଏହି ସମୟରେ ଆସିଗଲା ତାର ସବୁ ମକା ଆଉ ସାଙ୍ଗରେ ଗୋଟେ ଉଭା ହେଇଗଲେ ଗୋଟେ ପରୀ। ତ ପରୀ କହିଲା ମିକିକୁ, ମିକି, ମିକି, ତମେ ବ୍ୟସ୍ତ କାଇଁ ହଉଛ? ମୁଁ ପରା ଅଛି, ତମ ସବୁତକ ମକା ଏଇଠି ହିଁ ଅଛି। ବ୍ୟସ୍ତ ହବାର ନାହିଁ। ଯିଏ ଭଲ କାମ କରେ ତା ସାଙ୍ଗେ ସବୁବେଳେ ଭଲ ହୁଏ। ନିଅ ତମ ଆଉ ଖୁସିରେ ଖୁସିରେ ରହ। ମକା ପାଇଁ ମିକି ଚଢ଼େଇ ଭାରି ଖୁସି ହେଲା। ସହରକୁ ପଠେଇ ବହୁତ ରୋଜଗାର କଲା ଆଉ ଏଇସବୁ କଥା ଆସିକି ତା ମାଆକୁ କହୁଥାଏ। ମା ଶୁଣି ଏଇ କଥା ଭାରି ଖୁସି ହେଇଗଲା, ଆଶ୍ଚର୍ଯ୍ୟ ହୋଇଗଲା। ଏଇଥିରୁ ଜଣାଯାଏ ଯେ ଯିଏ ସବୁବେଳେ ଭଲ କାମ କରେ ତା ସହ ସବୁବେଳେ ଠିକ୍ ହିଁ ହୋଇଥାଏ। ଆପଣମାନଙ୍କୁ ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍